ବିବାଦରେ ରାଜ୍ୟ ସରକାରଙ୍କ 20 ବିଧାୟକ ଓ 5 ମନ୍ତ୍ରୀ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗିଛି ନିଆଁ କିନ୍ତୁ କ୍ରିକେଟ୍ ଖେଳରେ ମସଗୁଲ ବିଜେଡି ବିଧାୟକ ଆଉ ମନ୍ତ୍ରୀ ସେଭଳି ଫଳରେ ନିଆଁ ଲାଗିଥିବା ବେଳେ ମୟୂରଭଞ୍ଜ ପ୍ରିମିୟର ଲିଗ୍ର ଆୟୋଜନ କରାଯାଇଥିଲା ଯେଉଁଠି ରାଜ୍ୟ ସରକାରଙ୍କ 5 ଜଣ ବିଧାୟକ ଓ 20ରୁ ଅଧିକ ବିଧାୟକ ଯୋଗ ଦେଇଥିଲେ ଯାହାକୁ ନେଇ ବର୍ତ୍ତମାନ ବିବାଦ ଆରମ୍ଭ ହୋଇଛି ବିରୋଧୀ ରାଜ୍ୟ ସରକାରଙ୍କ ମନ୍ତ୍ରୀଙ୍କର ଏଭଳି ଦାୟିତ୍ୱହୀନ କାର୍ଯ୍ୟକୁ ନିର୍ଲଜ୍ଜତା ଓ ଅମାନସିକ କାର୍ଯ୍ୟ କହିଛନ୍ତି କ'ଣ କରୁଛନ୍ତି ସେ ଏମ୍ ଏଲ୍ ଏ ମାନେ କ'ଣ କରୁଛନ୍ତି ସେ ମନ୍ତ୍ରୀମାନେ କ୍ରିକେଟ୍ ଖେଳୁଛନ୍ତି ଯାଆନ୍ତୁ ଖେଳିବେ ଇଆଡ଼େ ସଫା ହେଇଯାଉ ଜଙ୍ଗଲ ସବୁଠୁ ବେଟର ଏମ୍ ଏଲ୍ ଏ ଭାଇମାନେ ତୁମେ କ୍ରିକେଟ୍ ଫ୍ରିକେଟ୍ ଏଇନା ମାତନି ଯାଇ ନିଆଁ ଲିଭାଅ ଯେ ଯାହା ନିର୍ବାଚନ ମଣ୍ଡଳୀ ଏରିଆରେ ଖେଦି ଯାଅ ଲିଭାଅ ଅପୂର୍ବ ରାଜ୍ୟ ହେଉଛି ଆମର ଓଡ଼ିଶା ଜଙ୍ଗଲ ଭରା ପାହାଡ଼ ଭରା ମାଇନିଂ ଭରା କ୍ରୋମ୍ ଭରା କଥା ହେଗୁଡ଼ାକ ଆଏ ଗଛ ତ ଗଛ ନିଆଁ ତ ନିଆଁ ନଷ୍ଟ ତ ହେଇଯାଉଛି ଗଛ ଜଳି ଯାଉଛି ବଡ଼ ଛୋଟ ବାଛୁଛ ଅଲାଚୁକ ତୁରନ୍ତ ଯାଇ ଲିଭା ଏମ୍ ଏଲ୍ ଏ ମାନେ ପ୍ରତିନିଧି ମାନେ ବ୍ୟୁରୋକ୍ରାଟ୍ସ ଯେଉଁ କରିଛନ୍ତି ଟ୍ରାନ୍ସପୋର୍ଟ କରିଛନ୍ତି ନବୀନ ବାବୁ ତୁରନ୍ତ ଯାଇ ନିଆଁ ଲିଭା ପାଇଁ ବ୍ୟବସ୍ଥା କର ବିକାଶର ପ୍ୟାକେଜକୁ ଯଦି କିଏ ମଉଜ ଭାବୁଥାଏ ଜନସାଧାରଣ ତାର ବିଚାର ରଖିବେ ଶିମିଳିପାଳ ନୀଳଗିରିର କୁଲ୍ଡିଆ ଏମିତି ଅନେକ ଗୁଡ଼ିଏ ଜାଗାରେ ଆଜି ଜଙ୍ଗଲର ନିଆଁକୁ କଣ୍ଟ୍ରୋଲ କରିବାର ସ୍ଥିତି ନାହିଁ ଶିମିଳିପାଳ କେବଳ ଗୋଟିଏ ଜଙ୍ଗଲ ନୁହେଁ ଜୈବ ବିବିଧତା ଥିବା ଏକ ଅଞ୍ଚଳ ଯେଉଁଥିରେ କି ଅନେକ ଗୁଡ଼ିଏ ଔଷଧୀୟ ବୃକ୍ଷଠୁ ଆରମ୍ଭ କରିକି ବିଭିନ୍ନ ପ୍ରଜାତିର ଜୀବଜନ୍ତୁ ସେଠି ଅଛନ୍ତି ଯେଉଁମାନଙ୍କୁ ସଂରକ୍ଷଣ କରିବା ଏକ ଜରୁରୀ ଆବଶ୍ୟକତା ଅଛି ଅଲଗା ଦେଶରେ ଅଷ୍ଟ୍ରେଲିଆରେ ଯେତେବେଳେ ଅଷ୍ଟ୍ରେଲିଆରେ ଗୋଟେ ବିରାଟ ବଡ଼ ଫରେଷ୍ଟ ଫାୟାରର ସିଚୁଏସନ୍ ହେଇଥିଲା ସେତେବେଳେ କେଉଁଭଳି ଭାବରେ ପ୍ରୋଆକ୍ଟିଭ୍ ହେଇକି ଅଷ୍ଟ୍ରେଲିଆନ୍ ଗଭର୍ଣ୍ଣମେଣ୍ଟ ସେଥିରେ ତାଙ୍କର ରୋଲ୍ ପ୍ଲେ କରିଥିଲେ ଓଡ଼ିଶା ସରକାର ସେଥିରୁ ଟିକେ ଶିଖିବାର ଆବଶ୍ୟକତା ଅଛି ଏଥିରେ ଆଜି ଏକ ସମସ୍ତଙ୍କ ପାଇଁ ସର୍ବଭାରତୀୟ ସ୍ତରରେ ଇଏ ଏକ କନ୍ସର୍ନ ସମସ୍ତଙ୍କ ପାଇଁ ଯେ ଶିମିଳିପାଳ ଭଳିଆ ଏକ ଐତିହ୍ୟ ସମ୍ପନ୍ନ ଜାଗା ଆଜି ଧ୍ୱଂସ ହେବାକୁ ଯାଉଛି ରାଜ୍ୟ ସରକାର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅବାନ୍ତର ମନ୍ତବ୍ୟ ଦେଉଛନ୍ତି କିଏ କହୁଛନ୍ତି ତାଙ୍କର ଅଧିକାରୀ କିଏ କହୁଛନ୍ତି ଆମେ କଣ୍ଟ୍ରୋଲ କରିଦେଲୁ କିଏ କହୁଛନ୍ତି ନିଆଁ ଲିଭିଲିଭି ଆସିଲାଣି କିଏ କହୁଛନ୍ତି ଅଧିକରୁ ଅଧିକ ଜଙ୍ଗଲ ଧ୍ୱଂସ ହେଲାଣି ମାନେ କାହା ସାଙ୍ଗରେ କାହାର କଥାର ତାଳମେଳ ନାହିଁ ଅନ୍ତତଃ ମୁଁ ଭାବୁଛି ଯେଉଁଭଳି ଭାବରେ ଏକ ଶିମିଳିପାଳ ଭଳି ଏକ ଜୈବ ବିବିଧତା ଥିବା ଏକ ଐତିହ୍ୟ ସମ୍ପନ୍ନ ଜାଗାକୁ ସଂରକ୍ଷଣ କରିବା ପାଇଁ ଯାହା ଆବଶ୍ୟକତା ଅଛି ଯେତେ ଟେକ୍ନୋଲୋଜି ବେସ୍ଡ କଥାକୁ ଆବଶ୍ୟକତା ଅଛି ନିଆଁ ଲିଭାଇବା ପାଇଁ ସରକାର ସେ ବାବଦରେ ତୁରନ୍ତ ନିଷ୍ପତ୍ତି ନିଅନ୍ତୁ ଏବଂ ତୁରନ୍ତ ସେ ବାବଦରେ ନିଜର ଯେଉଁ କାର୍ଯ୍ୟାନୁଷ୍ଠାନ ତାକୁ ପ୍ରଦର୍ଶିତ କରନ୍ତୁ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ କଥା ଅନ୍ତତଃ ମୁଁ ଭାବୁଛି ସରକାରରେ ଥିବା ଗୋଟେ ରାଜନୈତିକ ଦଳ କୁହନ୍ତୁ ସରକାରରେ ଥିବା ମନ୍ତ୍ରୀ ବିଧାୟକ କୁହନ୍ତୁ ଏମାନେ ଯେଉଁଭଳି ଭାବରେ ନିଜର ନୈତିକତା ପ୍ରଦର୍ଶନ କରିବା କଥା ସେଠୁ ତ ବିଜୁ ଜନତା ଦଳ ସବୁ ସମୟରେ ବହୁତ ଦୂରରେ ଥାଏ କିନ୍ତୁ ଏଭଳି ଅମାନୁଷିକତା ଅନ୍ତତଃ ପ୍ରଦର୍ଶନ ନ କରିବା ଉଚିତ ଯେଉଁଥିରେ କି ସର୍ବଭାରତୀୟ ସ୍ତରରେ ଆମ ପ୍ରଦେଶ ନିନ୍ଦିତ ହେବ ଏଭଳିଆ ଏକ ଅମାନୁଷିକତା ଅନ୍ତତଃ ଶାସକ ଦଳର ନେତାମାନେ ପ୍ରଦର୍ଶନ ନ କରିବା ଉଚିତ ଥିଲା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।